କଟକ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ହଳଦୀ ଗାଁ ଏକ ବିଶେଷ କାରଣରୁ ବେଶ ଚର୍ଚ୍ଚିତ ହୋଇଛି ଏହି ଗାଁ। ଏଠାକାର ଗାଁ ଲୋକେ ଏଭଳି ପଦକ୍ଷେପ ନେଇଛନ୍ତି ଯାହାଫଳରେ ଗାଁରେ ଅପରାଧ ନିୟନ୍ତ୍ରିତ ହୋଇପାରିଛି। କ'ଣ ସେହି ପଦକ୍ଷେପ? ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ବଲାଙ୍ଗୀର ଜିଲ୍ଲା ଉପାନ୍ତ ମୁରିବାହାଲ ବ୍ଲକର ହଳଦୀ ଗାଁ 3000 ଲୋକ ବସବାସ କରୁଥିବା ଏହି ଗ୍ରାମ ପଞ୍ଚାୟତ ଦିନେ ଥିଲା ଅସାମାଜିକଙ୍କ ଆଡ୍ଡାସ୍ଥଳୀ। ମଦ୍ୟପଙ୍ଗ ଉତ୍ପାତଠାରୁ ଆରମ୍ଭ କରି ପଦ୍ମାସଙ୍କ କମେଣ୍ଟରୁ ବାଦ୍ ପଡ଼ୁନଥିଲେ ଯୁବତୀ। ଏପରିକି ଚୋରି ଡକାୟତି ଘଟଣାକୁ ନେଇ ଚିନ୍ତିତ ରହୁଥିଲେ ଦୋକାନୀ ଓ ବ୍ୟାଙ୍କ କର୍ମଚାରୀ। ହେଲେ ଆଜି ଆସିଛି ଅଭୂତପୂର୍ବ ପରିବର୍ତ୍ତନ। ଗାଁର ସବୁ ଗଳିକନ୍ଦିରେ ନଜର ରଖିଛି ସିସିଟିଭି। କମିଛି ଅସାମାଜିକଙ୍କ ଦୌରାତ୍ମ୍ୟ, ଏବେ ଶାନ୍ତିର ବାତାବରଣ, ଆଉ ଏଥିପାଇଁ ହଳଦୀ ସରପଞ୍ଚଙ୍କ ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି। ଦୋକାନରୁ ଚୋରି ହେଉଥିଲା, ତାଲା ଭାଙ୍ଗିକରି ବି ନେଇଯାଉଥିଲେ, ଏବେ ବନ୍ଦ ହେଇଯାଇଛି। ସିସିଟିଭି ଲାଗିଲା ପରେ ଚୋରି ଚୋରା ଟିକେ ବନ୍ଦ ହେଇଯାଇଛି। ଆଗରୁ ବହୁତ କମେଣ୍ଟ ଆସୁଥିଲା, ଯେନ୍ଟାକି ଆମେ ଯିବାକେ ଡରୁଥିଲୁ ରାସ୍ତାରେ, ଏବେ ସେ ସବୁ ଜିନିଷଟା ଟିକେ କଣ୍ଟ୍ରୋଲ ଅଛେ। ଆଉ ଏବେ ଜିମା ବୋଇଲେ ବି କିଛି ଏନ୍ତା କି ରାସ୍ତାରେ କିଛି କମେଣ୍ଟ ଫମେଣ୍ଟ କିଛି ନେଇ କର୍ବା, ଆଉ ସବୁ ଠିକ୍ ଚାଲିଛେ, ଏବେ ଯିବା ଆସିବାରେ କିଛି ଅସୁବିଧା ନାଇଁନ। ଲୋକଙ୍କର ଏଠି ସିକ୍ୟୁରିଟି ରହୁଛି, ଲୋକଙ୍କର ଯେହେତୁ ଆମର ବ୍ୟାଙ୍କରେ ସମସ୍ତଙ୍କର ପଇସାପତ୍ର ରହିଲା, ଲୋକଙ୍କର ଏଠି ଗହଣା ରହୁଛି, ଆଉ ଲୋକଙ୍କର ନିରାପତ୍ତା ପାଇଁ ସିସିଟିଭି ଅତ୍ୟନ୍ତ ଆବଶ୍ୟକ, ଯେଉଁଟାକି ଆମ ବ୍ରାଞ୍ଚରେ ଅଲରେଡ଼ି ଅଛି। ଏବଂ ଆମର ଯେଉଁ ବ୍ରାଞ୍ଚର ପାଖରେ ଯେଉଁ ଦେବା ପାଇଁ ଯେଉଁ ଉଦ୍ୟମଟା ଚାଲିଛି, ତାହାକୁ ମୁଁ ବହୁତ ପ୍ରଶଂସା କରେ। ଗାଁରେ ଦିନକୁ ଦିନ ଅପରାଧ ବଢ଼ୁଥିବାରୁ ଚିନ୍ତିତ ହୋଇଥିଲେ ଗାଁ ଲୋକେ। ସମସ୍ୟା ନେଇ ପଞ୍ଚାୟତ ବୈଠକରେ ଆଲୋଚନା ହେଲା, ଆଉ ପଞ୍ଚାୟତର ପିଡିଏସ୍ ଚାଉଳ ବଣ୍ଟନ ଲାଭାଂଶ ପାଣ୍ଠି ବାବଦରେ ଥିବା ଟଙ୍କାରୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗାଁର ପ୍ରମୁଖ ଓ ସମ୍ବେଦନଶୀଳ ସ୍ଥାନମାନଙ୍କରେ ସିସିଟିଭି ଲଗାଇବା ପାଇଁ ନିଆଗଲା ନିଷ୍ପତ୍ତି। ଆଉ ଗାଁରେ କିଛି ଲୋକ ଆମକୁ କମ୍ପ୍ଲେନ୍ ବି କଲେ କି ଏ ପ୍ରକାର ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ ଡେଭଲପ୍ କରୁଛେ, ତାହାକେ କଣ୍ଟ୍ରୋଲ କରାଯାଉ ବୋଲିକରି, ତାପରେ ଆମେ ପଦକ୍ଷେପଟା ନେବା ଲାଗି ଆମର ମନକେ ଆସିଥିଲା, ଆଉ ବିଚାର ଆସିଥିଲା, ତାପରେ ଆମେ କାମ କଲୁ ଆଉ ସକ୍ସେସ୍ ବି ହେଇଛୁ। କିଛି ପରିମାଣରେ ପାଖାପାଖି 30-40% କ୍ରାଇମ୍ସ ଆମେ କଣ୍ଟ୍ରୋଲ କରିପାରିଛୁ। ହଳଦୀ ଗ୍ରାମ ପଞ୍ଚାୟତର ଏହି ପଦକ୍ଷେପକୁ ନେଇ ଏବେ ସବୁଠି ଚର୍ଚ୍ଚା। ସିସିଟିଭି ଲଗାଇ ଅପରାଧିକ କାର୍ଯ୍ୟକଳାପ ସାଙ୍ଗକୁ ଦୁର୍ଘଟଣା କିମ୍ବା ଚୋରିହାରି କରୁଥିବା ବ୍ୟକ୍ତିକୁ ଠାବ କରିବାରେ ସଫଳତା ମିଳିଛି। ଏହାକୁ ନେଇ ହଳଦୀ ପଞ୍ଚାୟତ ଏବେ ଅନ୍ୟ ଯେକୌଣସି ପଞ୍ଚାୟତ ପାଇଁ ଉଦାହରଣ ପାଲଟିଛି। ବଲାଙ୍ଗୀର ଜିଲ୍ଲା ହଳଦୀ ଗାଁରୁ ଚନ୍ଦ୍ରଭାନୁ ମୁଲଣା, ନ୍ୟୁଜ୍ 18 ଓଡ଼ିଆ।